ବ୍ରାହ୍ମଣ ଥୋଇ ଚଉପାଶେ ମଙ୍ଗଳ ନାଦେ ବେଦ ଘୋଷେ ବେନି ଚରଣେ ଚାଲେ ପଥ ଅମ୍ବିକା ପୂଜାର ନିମିତ୍ତ କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗେ ଚାହିଁ ମାତାଙ୍କ ସଙ୍ଗେ ଗଲେ ପଥେ କଥା ନ କହି ମାନ୍ୟ ଚିତେ ରାଜକୁମରେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି ଶତ ସହସ୍ର ପରିବାରୀ କରେ ଚାମର ଅଛନ୍ତି ଧରି ଆଗେ ଖଟନ୍ତି ବେଶା ନାରୀ ଚଳନ୍ତି ରଙ୍ଗେ ନୃତ୍ୟ କରି ହରି ଓମ୍ କନ୍ୟାବରୀ ଯୁଥ ଯୁଥ ସୁନ୍ଦର ଦିଶେ ରାଜପଥ ମିଳିଲେ ବେ ଦେବୀଙ୍କର ଆଗେ ଆନ୍ଦୋଳା ଉତାରିଲେ ବେଗେ ସୁଗନ୍ଧ ପୁଷ୍ପ ରତ୍ନ ରଙ୍ଗେ ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ଦେବୀ ଭୁବନେ ଯାଇ ମିଳି ପାବଳି କର ଚରଣ ମୁଖ ଧୋଇ ରୁକ୍ମିଣୀ ହସ୍ତେ ପୁଷ୍ପ ଦେଇ ଦେବୀ ଅଗ୍ରତେ ଦେଇ କରି ଆରିଷେଛନ୍ତି ବିପ୍ର ନାରୀ ବୟସେ ଅଧିକ ଅଟନ୍ତି ସକଳ ନୀତି ସେ ଜାଣନ୍ତି କନ୍ୟାର ସ୍ୱାମୀ ହିତ ଗର୍ଥେ ପୂଜା କରନ୍ତି ନାନା ମତେ ବୋଲନ୍ତି ନମସ୍କାର କର ଯାବାଂଛା ତୋର ମାଗ ବର ଶୁଣି ରୁକ୍ମିଣୀ କର କହେ ଅମ୍ବିକା ପାଦେ ପଡ଼ି ନମସ୍ତେ ଭବାନୀର ପାଦ